ନମସ୍କାର, ଗ୍ରାମୀଣ ନାରୀ ବିକାଶ ଚ୍ୟାନେଲରେ ଆପଣମାନଙ୍କୁ ପୁନର୍ବାର ସ୍ୱାଗତ। ଆମର ଆଜି ମହିଳାମାନଙ୍କ ଦ୍ୱାରା ଲଗାଯାଇଥିବା କଦଳୀ ଗଛ, ଯେଉଁ ହାଇବ୍ରିଡ଼ କାବୁଲକେଲା କଦଳୀ ଆମେ ଯେଉଁ ତାକୁ ସଂଗ୍ରହ କରିଥିଲୁ, ସେ ଆଜି ପାଚି ଯାଇଛି। ଦେଖିପାରିବେ, ଗୋଟେ କାନ୍ଦି ସେମାନେ ଆଣିଥିଲେ, ଆଣିକି ଘରେ ରଖିଦେଇ କିଛି ଦିନ ତଳେ ଘରରେ ତାକୁ କାଟିକି ରଖିଦେଇଥିଲେ। ସେ ବର୍ତ୍ତମାନ ପାଚି ଯାଇଛି। ଏବଂ ଦେଶୀ କଦଳୀ ଯେଉଁଟା, ସିଏ ବି ବରଂ ସିଏ ମଧ୍ୟ ପାଚି ଆସିଲାଣି। ଦେଖିପାରିବେ, ଆଜି 3-4 ଦିନ ତଳେ ସେମାନେ 3ଟା କାନ୍ଦି କଦଳୀ ସେମାନେ ସଂଗ୍ରହ କରିଥିଲେ, ଆଜି ପାଚି ଯାଇଛି। ଦେଖିପାରନ୍ତୁ, ଦେଖିପାରିବେ। ଏବଂ ସବୁ ମହିଳା ମାଆମାନଙ୍କୁ ଆମର ଅନୁରୋଧ, ସମସ୍ତେ ବାଡ଼ି ବଗିଚାରେ ଏହିପରି ଭାବରେ କଦଳୀ ଗଛ ଲଗାଇ ସେମାନେ ନିଜେ ଖାଇବା ସଙ୍ଗେ ସଙ୍ଗେ ମଧ୍ୟ ବିକ୍ରି ବଟା ମଧ୍ୟ କରିପାରିବେ। କାରଣ ସମସ୍ତେ ତ ବାହାରୁ କିଣି ଖାଇବା ସମ୍ଭବପର ନୁହେଁ। ତେଣୁ ସମସ୍ତେ ବାଡ଼ି ବଗିଚାରେ ଏହିପରି ଭାବରେ ଫଳ ଗଛ ଲଗାଇ ଲଗାଇ ନିଜେ ନିଜେ ଲଗାଇକି ନିଜେ ମଧ୍ୟ ତାକୁ ବ୍ୟବହାର ଖାଇପାରିବେ। ନିଜକୁ ମଧ୍ୟ ଆପଣମାନେ ସମସ୍ତ ସବୁବେଳେ କିଣିକି ଦେଇପାରିବା ସମ୍ଭବପର ନୁହେଁ। ତେଣୁ ସମସ୍ତେ, ମାଙ୍କଡ଼ ଏଠାରେ ପ୍ରବଳ ଅଛନ୍ତି ସତ, କିନ୍ତୁ ସେମାନଙ୍କ ଦାଉରୁ ରକ୍ଷା କରି ଆମର ମାଆମାନେ ବାଡ଼ି ବଗିଚାରେ ଏହିପରି ଭାବରେ, ଏଇଟା ହେଲା କାବୁଲକେଲା କଦଳୀ, ବଗିଚାରେ ସବୁ ଲଗେଇଛନ୍ତି ଏବଂ ଆମଦାନୀ ମଧ୍ୟ କରୁଛନ୍ତି। ଏଇଟା ହେଲା କାବୁଲକେଲା କଦଳୀ, ସେଇଟା ହେଲା ଦେଶୀ ପାଚିଲା କଦଳୀ, ସେଇ ଦିକାନ୍ଦି। ଏଇଟା ହେଲା କାବୁଲକେଲା କଦଳୀ, ଦେଖିପାରିବେ। ରହୁଛି, ଆପଣମାନଙ୍କୁ ଆମର ବିନୀତ ଅନୁରୋଧ, ଆପଣମାନେ ବହୁ ମାତ୍ରାରେ ଆମର ଏଇ ଭିଡ଼ିଓ ଗୁଡ଼ିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।